ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟ। ଯକ୍ଷ ମାରନ୍ତେ ନିଜ ଭାଇ ଧ୍ରୁବ ଅଳକାପୁରେ ଯାଇ ରଣେ ତାହାଙ୍କୁ କଲା ହତ। ଦଶମ ଅଧ୍ୟାୟର ଚରିତ। ମୈତ୍ରୀ ଉବାଚ ଓଁ ନମୋ ଭଗବତେ ବାସୁଦେବାୟ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଯେ ଶିଶୁ ମାର ପ୍ରଜାପତି, ତା କନ୍ୟା ଭ୍ରମୀ ଗୁଣବତୀ। ରୂପେ କମଳା ନୋହେ ସରି, ବିବାହେ କନ୍ୟା ଧ୍ରୁବେ ବରି। ଅଶେଷ ଅଳଙ୍କାର ଶୋଭା, ସେ କନ୍ୟା ଧ୍ରୁବେ କଲା ବିଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପବତ୍ସର ବେନି ଭାଇ। ଦ୍ୱିତୀୟ ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସୋମ। ସ୍ୱଭାବେ ସମୀରଣ ସୁତା, ସେ କନ୍ୟା ଅଟେ ପତିବ୍ରତା। ତାର ଉଦରେ ଧ୍ରୁବ ବୀର୍ଯ୍ୟେ, ପୁତ୍ର ଉପୁଜେ ମହାତେଜେ। ଉତ୍କଳ ନାମେ ସେ କୁମର, କନ୍ୟା ଏ ଅତି ମନୋହର। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିବାହ ହୋଇଥିଲା ତାର। ସେ ଏକ ଦିନେ ଅଶ୍ଵ ବସି, ମୃଗୟା ଅର୍ଥେ ବନେ ପଶି। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୁହଗଣେ। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ଵ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତା ଭ୍ରାତା ଦୁଃଖେ। ଜଇତ୍ର ନାମେ ରଥେ ବସି, ସ୍ୱଭାବେ ସୋହେ ରୂପ ରାଶି। ଶୋକ ନଳେ କୋପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦଣ୍ଡେ ଶଙ୍ଖନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ଗୁହ୍ୟକ ବସନ୍ତି ସକଳେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ, ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖରବ। ଶବଦେ ପୂରିଲା ଆକାଶ, ଭୂମି ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣ ବେଗେ, ଭୟେ ଚାହିଁଲେ ଊର୍ଦ୍ଧ୍ୱ ଦିଗେ। ସେ ନାଦ ଶୁଣି ଦଶ ଦିଶେ, ଗୁହ୍ୟକ ଗଣ ମହାରୋଷେ। ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରି। ଗୁହ୍ୟକ ଗଣେ ଧ୍ରୁବ ଚାହିଁ, ନିଜକୁ ଦଣ୍ଡେ ଗୁଣ ଦେଇ। ଆକର୍ଣ୍ଣ ଯାଏ ଟାଣି ଗୁଣ, ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ, ପଡ଼ିଲେ ଗୁହ୍ୟକ ସକଳେ। ଗୁହ୍ୟକ ଗଣ ଦେଖି ତ୍ରାସେ, ରଣେ ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର, ବିଷ୍ଣୁର ତେଜେ ବଳିୟାର। କରନ୍ତି ଧନ୍ୟ ଧନ୍ୟ ବାଣୀ, ଆନନ୍ଦେ ଦେବ ଲୋକେ ଶୁଣି। ସେ ବାଣୀ ଶୁଣି ଗୁହ୍ୟ ଗଣେ, ପୁଣି ମିଳିଲେ ଘୋର ରଣେ। ପାଦ ମାରନ୍ତେ ଅହି ଯେନେ, ଧ୍ରୁବଙ୍କୁ ଦେଖି କୋପ ମନେ। ଧ୍ରୁବର ରଥ ବେଗେ ରୁନ୍ଧି, ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରୀକ୍ଷ ଖଡ଼ଗ ଆୟୁଧ, ପ୍ରାସ ତୋମର ଶର ଯୁଦ୍ଧ। ଶକ୍ତି ଭୂଷୁଣ୍ଡି ରୁଷ୍ଟି ବାଣ, ବେଗେ ବିନ୍ଧିଲେ ଗରୁ ଟାଣ। କୋପେ ରୁନ୍ଧିଲେ ଅତି ରୁଷ୍ଟେ, ରଥୀ ସାରଥୀ ଅଶ୍ଵ ପୃଷ୍ଠେ। ଅୟୁତ ତ୍ରୟୋଦଶ ମିଳି, ଶବଦେ ବ୍ରହ୍ମାଣ୍ଡ ଉଛୁଳି। ବେଢ଼ିଲେ ଅତି ଅନ୍ୟାୟତ, ଛନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବ ଲୋକେ, କହନ୍ତି ଏକ କୁଆରକେ। ଶୁଭଇ ହାହାକାର ବାଣୀ, ଦେବେ ବୋଲନ୍ତି ତାହା ଶୁଣି। ଦେଖ ଏ ମନୁ ବଂଶ ସୁତ, ପ୍ରଚଣ୍ଡ ଯେ ସନେ ଆଦିତ୍ୟ। ଗୁହ୍ୟକ ସମୁଦ୍ରେ ବୁଡ଼ିଲା, ଧ୍ରୁବ ନିଶ୍ଚୟେ ନାଶ ଗଲା। ଗର୍ଜନ୍ତି ଜାତୁ ଧାନ ଗଣେ, ଧ୍ରୁବ ତା ଶୁଣିଲା ଶ୍ରବଣେ। ସାରଥୀ ଛାହିଁ ପୁଣ୍ୟ ଦେହା, ବୋଲେ ଆକାଶେ ରଥ ବାହା। ଶୁଣି ସାରଥି ଅତି ବେଗେ, ରଥ ବାହିଲା ଶୂନ୍ୟ ମାର୍ଗେ। ଇହାର ଭେଦି ସୂର୍ଯ୍ୟ ଯେନେ, ତେମନ୍ତେ ଦିଶଇ ଗଗନେ। ଗଗନେ ରହି ମନୁ ପୌତ୍ର, ବାଣ ବରଷେ ଅପ୍ରମିତ। ଗୁହ୍ୟକ ବାଣ ବୃଷ୍ଟି ନାଶେ, ନିହାର ଯେହ୍ନେ ଦଣ୍ଡ ତ୍ରାସେ। ପବନ ଯୋଗେ ମେଘ ମାଳେ, ଯେହ୍ନେ ଉଡ଼ନ୍ତି ଅନ୍ତରାଳେ। ଧ୍ରୁବ ନାରାଜ ତୀକ୍ଷ୍ଣ ମୁନେ,
पड़िले गुह्यकर सन्ने गुह्यक देहे बाण पड़ी शुभे कि मेघ घड़घड़ी सर्वे पड़िले भूमि रते पर्वत जेन्हे वज्राघाते शिरे भेदिला भाई शस्त्र बाणे रुन्धित निज गात्र शिर पड़िला छिड़ी तळे विकळे किरीट कुण्डळे विराजे किरीट कुण्डळे हृदे लम्बित हेमहार विराजे उष्णिष केऊर शस्त्र समूहे सज्जा करी वीरे शोइले प्राणहारी जे बाऊ पुरी गले रणे भये बुझी लुचिले घोर रणे सिंहर त्रासे जेन्हे मृगे भये भाजिले दश दिगे ध्रुव जे दश दिगे चाही देखई रणे केही नाही बोले सारथी मुख चाही ए पूरे पशरथ बाही दहन करिबि अनळे जेबा अछन्ति गुह्य कूळे सर्व मारिबि भ्राता छळे तु एबे रथ बाहा बळे एमନ୍ତ ध्रुव वाक्य शुणी सारथी मने मने गुणी गुह्यक मायार प्रमाणे एमନ୍ତ घोर नाद शुणे प्रलय काळे सिन्धु जेन्हे लहरी उछुळे गगने पुणी देखई चारि दिगे धूଳି उड़ई शून्य मार्गे क्षणके घोर नाद करी मेघ समूह शून्य पुरी बिजुली स्फुरे दश दिशे वज्र शबद संगे मिशे उलुका पड़े कोटि कोटि रुधिर संगे पूज वृष्टि मूत्र परिसरे तुले दुर्गंधे धरणी पुरिले कबंधे पड़िले आकाशु दिगे पुरिले घोर पांशु निर्घाते गगनु पड़ती गदा परी क्षपन्ति पन्ति मुसळ संगे वज्र पड़ी घोर शबद घड़घड़ी सर्पे धामन्ति फुफु करी अनल प्राय चक्षु धरी गजे धामन्ति शुण्ड तोड़ी सिंह शार्दूल संगे मिली तक्षणे सिन्धु उछुळिला लहरी गगने लागिला भूमि पूरिला महाजळे प्रचण्ड पवन उलोळे कल्पान्ते घोर नाद जेने शबद पूरिला गगने एमन्ते नाना माया करी गुह्यके समर आबोरी मिलिले नाना शस्त्र घेनी शबदे कंपाई मेदिनी ध्रुव उपरे माया करी गुह्यक सन्धिले आबोरी गुह्यक माया देखी बेगे मुनि मिलिले ध्रुव आगे कल्याण हस्ते आगे रही बोलन्ति ध्रुव मुख चाही मुनयौचुः शुण हे उत्तान कुमर तोते प्रसन्न चक्रधर जे हरि सर्प भय नाशे आम्भेता देखु तोर पाशे जानाम स्मरी अंतकाळे मृत्यु तरन्ति प्राणी हेळे से हरि नाम तु सुमर गुह्यक माया कुसंहर एमन्ते मुनिकर बोले रथ तोଳିला अंतराळे शुण सुजने हरि कथा हरि न सहे भृत्य व्यथा हरि जस हृते चिंत कहई दास जगन्नाथ। ओम नमो भगवते वासुदेवाय इति श्रीमद्भागवते महापुराणे पारमहंस्यां संहितां चतुर्थस्कन्धे ध्रुवचरितं नाम 10 अध्याय। ओम नमो भगवते वासुदेवाय।